ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଜଲ୍ଦି ଜଲ୍ଦି ଭାତ ରୋଷେଇ କରିଦେଲୁ ସିନା, ହେଲେ ତରକାରୀ କ'ଣ କରିବୁ ଆଇଡ଼ିଆ ହିଁ ଆସୁନି। ସେଥିପାଇଁ ରୁମ୍ ଯାକ ବୁଲି ଆସିଲି, ହେଲେ ମୋ ଆଖିକୁ କିଛି ଦେଖା ହେଲାନି, କାହିଁକି ନା ପରିବା ଡାଲାରେ ପଡ଼ିଥିଲା ଖାଲି ଆଳୁ, ପିଆଜ, ଅଦା, ରସୁଣ ଆଉ ଦୁଇ ଚାରିଟା ଶୁଖିଲା କଲରା, ଟମାଟୋ ଆଉ ଉପରୁ ଖସିଲା ଗୋଟେ ଶୁଖିଲା ବୋଇତାଳୁ। ହଉ, ଯାହା ଅଛି ସେଇଥିରେ କାମ ଚଳାଇବା। ଆଉ ପେଟର ଭୋକକୁ ମେଣ୍ଟାଇବା ପାଇଁ ମଣିଷ କିଛି ବି କରିପାରେ। ଦେଖୁନାହାନ୍ତି, ଏଇଠି ବୋଇତାଳୁ ଆଳୁକୁ କାଟି ଭାଜା କରିଦେଲୁ। ତାପରେ ସେ ଶୁଖିଲା କଲରାକୁ ନେଇ କଡ଼େଇରେ ଟିକେ ତେଲ ପକେଇକି ଗଡ଼ାଇ ଦେଲୁ। ଏଥିରେ ଟିକେ ଫ୍ଲେଭର ଆସିବା ପାଇଁ ଟିକେ ରସୁଣ ଛେଚା ଦେଇଦେଲୁ। ତାପରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଓହ୍ଲେଇ ଦେଲୁ। ଆଉ କ'ଣ? ଆଉ ଭାତରେ ପକେଇ ଦେଇଥିଲୁ ଦୁଇଟା ଆଳୁ, ଆଳୁକୁ ଚକଟି ଦେଲୁ ଆଉ ତା ସହିତ ଥିଲା ଆମ୍ବୁଲ ଦଳା ଟିକେ। ଆଉ ଇଏ ହେଲେ ଆମ ହଷ୍ଟେଲ ଖାଇବାର କ୍ୟାପ୍ଟେନ୍ ମିକ୍ସଚର ମହାଶୟ। ଆପଣମାନେ ଭାବୁଥିବେ, ଏମାନଙ୍କୁ କ'ଣ ପରିବା ପତ୍ର କିଛି ମିଳୁନି ନା କ'ଣ? ଆଜ୍ଞା ନା, ଯେଉଁ ଖରା ହେଉଛି ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି। ଯାହା ବି ହଉ, ଏଇ ତ ଜୀବନ, ସୁଖେ ଦୁଃଖେ ଖାଇ ବଞ୍ଚିଯିବା କଥା ଆଉ ନା କ'ଣ ସାଙ୍ଗମାନେ?